ମନୋଜ କିଶୋର ସାହିତ୍ୟ ସଂକଳନ ଇତିହାସର ବିଚିତ୍ର କଥା ଦ୍ୱିତୀୟ ପର୍ଯ୍ୟାୟ ପ୍ରେମିକର ପୁନର୍ବିଚାର। କିଛିଦିନ ତଳେ ଜଣେ ବିଶିଷ୍ଟ ଗବେଷକ ଏଇ ମତ ପ୍ରକାଶ କରିଥିଲେ ଯେ ତାଜମହଲ ଅସଲରେ ଗୋଟିଏ ସୁପ୍ରାଚୀନ ହିନ୍ଦୁ ସମାଧିପୀଠ, ଏକ ହିନ୍ଦୁ ଇମାରତକୁ ନାମାନ୍ତରିତ ଓ ପରିବର୍ତ୍ତିତ କରି ତାଜମହଲ ନାମରେ ନାମିତ କରାଯାଇଛି। ଏ ମତ ସପକ୍ଷରେ ତଥା ବିପକ୍ଷରେ ଯେତେ ଯେତେ ଯୁକ୍ତି ଥାଉନା କାହିଁକି, ତାଜମହଲ ଯୁଗେ ଯୁଗେ ପ୍ରଜ୍ଜଳ ପ୍ରେମ ପରକାଷ୍ଠାର ପ୍ରତୀକ ହୋଇ ରହିଆସିଛି। କେତେ କବିର ଲେଖନୀକୁ ସେ କରିଛି ଚଞ୍ଚଳ, କେତେ ସଙ୍ଗୀତକାରଙ୍କ କଣ୍ଠକୁ କରିଛି ପ୍ରଖର, କେତେ ଶିଳ୍ପୀର ତୁଳିକୁ କରିଛି ପ୍ରାଣୋଚ୍ଛଳ। ମମତାଜ ଓ ସମ୍ରାଟ ଶାହାଜାହାନଙ୍କୁ ସ୍ୱଭାବତଃ ଆଦର୍ଶ ପ୍ରଣୟୀ ଦମ୍ପତି ରୂପେ ତାଜମହଲ ମାନବ ମନରେ ପ୍ରତିଫଳିତ ହୋଇଆସିଛି। ହୁଏତ ଏହା ସତ୍ୟ ହୋଇପାରେ ଯେ ମମତାଜଙ୍କୁ ଶାହାଜାହାନ ଯେଉଁ ପରିମାଣରେ ଭଲ ପାଉଥିଲେ ତାହା ବିପୁଳ, କିନ୍ତୁ ଯଦି ଏ ପ୍ରଶ୍ନ କରାଯାଏ ବ୍ୟକ୍ତିଗତ ଜୀବନରେ ଶାହାଜାହାନ ଯେତେ ବଡ଼ ପ୍ରେମିକ ଥିଲେ ବୋଲି ତାଜମହଲରୁ ଅନୁମାନ କରାଯାଏ, ନିଜ ବ୍ୟକ୍ତିସତ୍ତାର ବାହାରେ ପ୍ରେମ ପ୍ରତି ତାଙ୍କର ସେତିକି ସମ୍ମାନବୋଧ ଥିଲା କି? ତେବେ ପ୍ରଶ୍ନର ଦୁର୍ଭାଗ୍ୟଜନକ ଉତ୍ତର ବୋଧହୁଏ ହେବ, ନା, ତାହା ନଥିଲା। ଶାହାଜାହାନଙ୍କ ଶାସନ କାଳରେ ବାର୍ନିୟର ନାମକ ଯେଉଁ ଫରାସୀ ଡାକ୍ତର ଭାରତବର୍ଷ ବୁଲିବାକୁ ଆସିଥିଲେ, ତାଙ୍କ ଲିଖିତ ବିବରଣୀରୁ କେତୋଟି ମର୍ମସ୍ପର୍ଶୀ ଘଟଣା ସମ୍ପର୍କରେ ଜାଣିହୁଏ। ଶାହାଜାହାନ ତାଙ୍କର ସମସ୍ତ ସନ୍ତାନ ସନ୍ତତିଙ୍କ ଭିତରୁ କନ୍ୟା ଜାହାନାରାଙ୍କୁ ସର୍ବାଧିକ ସ୍ନେହ କରୁଥିଲେ। ଅଥଚ ଗଭୀର ବିସ୍ମୟର କଥା, କେହି ବ୍ୟକ୍ତି ଜାହାନାରାଙ୍କ ଅନୁରାଗ ଭାଜନ ହେବ ସେ କଥା ସେ ସହ୍ୟ କରିପାରୁନଥିଲେ। ଶାହାଜାହାନ ବଡ଼ କୃପଣ ଥିଲେ ବି ଜାହାନାରାଙ୍କୁ ଅଜସ୍ର ଐଶ୍ୱର୍ଯ୍ୟ ଉପହାର ଦେଉଥିଲେ। ଜାହାନାରାଙ୍କ ଥିଲା ଅସୀମ ପ୍ରତିପତ୍ତି, ଯେକୌଣସି ଅମାତ୍ୟକୁ ଅଚିରେ ପଦଚ୍ୟୁତ କରିବାର ଅଧିକାର ତାଙ୍କର ରହିଥିଲା, ଯେକୌଣସି ସାଧାରଣ ବ୍ୟକ୍ତିକୁ ଅଭିଜାତ୍ୟର ମର୍ଯ୍ୟାଦାରେ ଅଳଙ୍କୃତ କରିବାର ଅଧିକାର ବି ତାଙ୍କର ରହିଥିଲା। କେବଳ ଗୋଟିଏ ଅଧିକାର ତାଙ୍କର ନଥିଲା, ତାହା ହେଲା କାହାକୁ ଭଲ ପାଇବାର ଅଧିକାର। ସମ୍ରାଟଙ୍କର ଅତିରିକ୍ତ ସ୍ନେହାଧନ୍ୟା କନ୍ୟାର ପାଣିଗ୍ରହଣ କରିବା ଭଳି ଉପଯୁକ୍ତ ବ୍ୟକ୍ତି ଦୁନିଆରେ କେଉଁଠି ବା ସମ୍ଭବପର ହେବ? ଅତଏବ ସମ୍ରାଟ ଦୁହିତାଙ୍କୁ ରହିବାକୁ ହେବ ଅବିବାହିତା। ଜାହାନାରା କିନ୍ତୁ ଜଣେ ଯୁବକକୁ ଭଲ ପାଇ ପକାଇଥିଲେ। ମୋଗଲ ଅନ୍ତଃପୁରର କଠୋର ସୁରକ୍ଷା ବ୍ୟବସ୍ଥା ଭେଦ କରି ଏକାଧିକ ବାର ସେହି ପ୍ରେମିକ ଯୁବକ ଜାହାନାରାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ତାଙ୍କର ପ୍ରକୋଷ୍ଠକୁ ଆସିବାକୁ ସକ୍ଷମ ମଧ୍ୟ ହୋଇଥିଲା। ଜାହାନାରା ମନେ କରିଥିଲେ ସେହି ଗୋପନୀୟ ପ୍ରଣୟର ଆଭାସ ସମ୍ରାଟ କସ୍ମିନ୍ କାଳେ ପାଇବେ ନାହିଁ। ଦିନେ ରାତିରେ ଜାହାନାରାଙ୍କ ପ୍ରକୋଷ୍ଠରେ ଯୁବକଟି ଆସି ପହଞ୍ଚିଲା। ହଠାତ୍ ଅନ୍ତଃପୁରରେ ସୃଷ୍ଟି ହେଲା ନାହିଁ ନଥିବା ଚାଞ୍ଚଲ୍ୟ। ଜାହାନାରା ଶୁଣିଲେ ସ୍ୱୟଂ ସମ୍ରାଟ ମଧ୍ୟରାତ୍ରିରେ କନ୍ୟାର ପ୍ରକୋଷ୍ଠ ଦିଗକୁ ଆସୁଛନ୍ତି। କିଙ୍କର୍ତ୍ତବ୍ୟ ବିମୁଢ଼ ହୋଇ ସେ ପ୍ରେମିକଟିକୁ ଆତ୍ମଗୋପନ କରିବାକୁ ପରାମର୍ଶ ଦେଲେ। ଜାହାନାରାଙ୍କ ପ୍ରକୋଷ୍ଠକୁ ଲାଗି ରହିଥିଲା ତାଙ୍କର ସ୍ନାନାଗାର। ସେହି ସ୍ନାନାଗାର ମଧ୍ୟରେ ଥିବା ଧାତୁ ନିର୍ମିତ ସ୍ନାନପାତ୍ର ଭିତରେ ପ୍ରେମିକଟି ଲୁଚିଗଲା। ତାପରେ ସମ୍ରାଟ ଜାହାନାରାଙ୍କ ପ୍ରକୋଷ୍ଠକୁ ଆସି କିଛି ସମୟ ଏଣୁତେଣୁ କଥାବାର୍ତ୍ତା କରି ହଠାତ୍ କହିଲେ, ଝିଅ, ତୋ ଲାବଣ୍ୟ କାହିଁକି ନିଷ୍କ୍ରଭ ଦେଖାଯାଉଛି? ତୁ ବୋଧହୁଏ ଭଲ କରି ସ୍ନାନ କରିନାହୁଁ। ଏତକ କହି ସମ୍ରାଟ ପରିଚାରକମାନଙ୍କୁ ସେହି ସ୍ନାନ ପାତ୍ରରେ ପାଣି ଭର୍ତ୍ତି କରିବାକୁ ଓ ତତ୍ପରେ ତଳେ ନିଆଁ ଜାଳି ପାଣି ଗରମ କରିବାକୁ ହୁକୁମ ଦେଲେ। ପାଣି କ୍ରମେ ଅଧିକରୁ ଅଧିକ ଉତ୍ତପ୍ତ ହେବାକୁ ଲାଗିଲା ଓ ସ୍ୱୟଂ ସମ୍ରାଟ ଅଦୂରରେ ଛିଡ଼ା ହୋଇ ତାହାର ତଦାରଖ କରିବାକୁ ଲାଗିଲେ। ଯେତେବେଳେ ପରିଚାରିକାମାନଙ୍କ ଇଙ୍ଗିତରୁ ସେ ବୁଝିଲେ ଯେ ହତଭାଗ୍ୟ ପ୍ରେମିକଟି ସମ୍ପର୍କରେ ଆଉ କିଛି ବ୍ୟବସ୍ଥା କରିବାର ପ୍ରୟୋଜନ ନାହିଁ, ସେତେବେଳେ ସେ ଅନ୍ତଃପୁର ତ୍ୟାଗ କଲେ। ହତବାକ୍ ହୋଇ ସେହି ନିର୍ମମ ଦୃଶ୍ୟ ଦେଖିଥିଲେ ଜାହାନାରା।
ତାଙ୍କର କିଛି କରିବାର ନଥିଲା। ବୋଧହୁଏ ଯେହେତୁ ସେ ଥିଲେ ସମ୍ରାଟଙ୍କର ସବୁଠୁ ପ୍ରିୟ ପାତ୍ରୀ,